ଜୟ ଜଗନ୍ନାଥ ସାଙ୍ଗମାନେ ସକାଳୁ ଉଠିଲା ବେଳକୁ 8ଟା ବାଜିଲାଣି। ଆଜି ଛୁଟି ଦିନ ଥିଲା, କାଲି ସମସ୍ତେ ଶୋଇଛନ୍ତି, ଏତେ ଯାକ କେହି ବି ଉଠି ନାହାନ୍ତି। ଭାଇ ଯେଉଁ ଦିନ ଛୁଟି ରହିଲା ସମସ୍ତେ ଏମିତି ରାତି 3ଟା ଯାକ ମୋବାଇଲ ଦେଖିବେ, ଉଠିଲା ବେଳକୁ 8ଟା 9ଟା କିଏ 10ଟା କେତେ ପୁରା ସବୁ ଶୋଇଛନ୍ତି। ଏ ବି ଶୋଇଛନ୍ତି ସବୁ ଉଠି ତାରେ ଇଏ ବି ତପୁ ଏଠି ଶୋଇଛି ପୁରା। ଛୁଟି ଦିନ ରହିଲେ ଏମିତି ସବୁ, ଛୁଟି ଦିନରେ କେହି ଉଠିବେନି, ଏମିତି 10ଟା 11ଟା ବସିବେ ଭୋକର ସିବେ। ବାକି ଛୁଟି ଦିନ ସରିଗଲେ ହାଲତ ପୁରା ଖରାପ। ସକାଳେ 6ଟା ବେଳକୁ ଉଠିବାକୁ ପଡ଼ିବ, 6:30 ବେଳକୁ ଡ୍ୟୁଟି ଯିବାକୁ ପଡ଼ିବ। ବେଙ୍ଗଲୋରରେ ରହିଛି ମାନେ କାମ କରିବାକୁ ପଡ଼ିବ। ଆମେ ଆସିଛୁ କାମ କରିବାକୁ, କାମ ନ କଲେ କେମିତି ହେବ? ଏମିତି ଲାଇଫ୍, ବେଙ୍ଗଲୋର ଲାଇଫ୍। ସକାଳେ ଉଠ, ଡ୍ୟୁଟି ଯାଅ, ପୁଣି ଡ୍ୟୁଟିରେ ଆସ, ହାଲିଆ ହେଇଯାଇଥିବ ପୁରା। ହାଲିଆ ହେଲା ପରେ ବି ଆସିକି ରୋଷେଇ କର, ପୁଣି କପଡ଼ା ଧୋଇବ, ଖାଇବ, ପୁଣି ଶୋଇବ, ପୁଣି ସକାଳେ ଡ୍ୟୁଟି। ଏମିତି ଡେଲି ରୁଟିନ୍। ହେଲେ ଛୁଟି ଦିନରେ ଫୁଲ୍ ଏନ୍ଜୟ। ରାତି 3ଟା 4ଟା ଯାକ ମୋବାଇଲ ଦେଖିବୁ, ଗେମ୍ ଖେଳିବୁ। ଗାଁରେ ରହିଲେ ଗାଁର ଜୀବନ ଭଳି ଜୀବନ ନାହିଁ ହେଲା। ଗାଁରେ ରହିବ, ସକାଳେ ଉଠିଲା ମା ତରକାରୀ ଫରକାରୀ କିଛି ରୋଷେଇ କରିଦେଲେ, ପଖାଳ ଟିକେ ହେଲା ଆରାମସେ ଖାଇଦେବ। ଏଠି ବାହାରେ କ'ଣ, ଉଠିବ ନିଜେ ଉଠିଲେ ରୋଷେଇ କଲେ ଖାଇବ, ନହେଲେ ନାହିଁ ବାହାରେ କେଉଁଠୁ କିଣିକି ଖାଇବ। ରୋଷେଇ ହେଲା ତ ଖାଇଲ, ନହେଲେ ନାହିଁ ବାହାରେ। ଏବେ ତ ଛୁଟି ଅଛି, ଆଜି ଚାଲ ସମସ୍ତେ ଶୋଇଛନ୍ତି, 10ଟା 11ଟା ବାଜିଲେ ବି ଉଠିଲେ ବି କିଛି ଗୋଟେ ରୋଷେଇ ମୋଷେଇ କରିକି ଆରାମସେ ଖାଇହେବ। କେଉଁଦିନ ନାଇଟ୍ ସିଫ୍ଟ ପଡ଼ିବ, ନାଇଟ୍ ସିଫ୍ଟ ଡ୍ୟୁଟି ଯିବ, ନାଇଟ୍ ସିଫ୍ଟରୁ ଆସିବ, ଆସିଲା ପରେ ପୁଣି ସିଆଡ଼ୁ କିଛି ଗୋଟେ ରୋଷେଇ କରି ଖାଇବ ନା ସେମିତି ଶୋଇବ। ଆସିକି ନିଦ ତ ପୁରା ହାଲିଆ ହେଇଥିବ, ନିଦ ଲାଗିଥିବ ବହୁତ ଜୋର, ନିଦରେ ଶୋଇଯିବ ପୁରା। ଆଉ ପୁଣି ଭୋକରେ ରହିବାକୁ ପଡ଼ିବ। ସେ ଭୋକରେ ରହିଲେ ଦିନେ 2 ଦିନ 4 ଦିନ ଏମିତି ମାସେ 2 ମାସ ଏମିତି ହେଲେ କ'ଣ ହେବ? ବେଶୀ ଦିନ ରହିଲେ ପୁଣି ଦେହ ଖରାପ ହେବ। ତ ଗାଁରେ ଯେଉଁମାନେ ଅଛ ଭଲରେ ଅଛ, ବାହାରକୁ ଆସିବାଟା ଜମା ଭାବିବନି। ବାହାରକୁ ଆସିଲେ ମାନେ ଯେଉଁ ଛୁଆ ଘର ପାଖରେ ରହୁଥିବ, କିଛି ଖାଉନଥିବ, ଏଟା ଖାଇମିନି ସେଟା ଖାଇମିନି, ଆଜି ଏଟା ହେଲାନି ସେଟା କେন କଲନି, ସେଇ ଛୁଆ ସେଇ ବାହାରକୁ ଦିନ ଆସିଲା ପରେ ସବୁ କିଛି ଖାଇତେ ପଡ଼ିବ। ମୋ କଥା ନିଜ ଅନୁଭବ କଥା କହୁଛି। ମୁଁ ବାଇଗଣ, ଭେଣ୍ଡି, ପୋଇଶାଗ ଏଗୁଡ଼ା କିଛି ଖାଏନି ହେଲା। ଏଇଠି ଆସିଲା ପରେ ବାଇଗଣ ଚଟଣି ଦେଇକି ବି ହେଲେ ଖାଇବାକୁ ପଡ଼ିବ। ନ ଖାଇଲେ କ'ଣ ହେବ? ରୁମ୍ମେଟ୍ ଖାଇବେ, ତୁମେ ଖାଇବନି, ତୁମେ ଉପାସ ରହିବ। ଥରେ ଖାଇବନି, 2 ଥର ଖାଇବନି। ନ ଖାଇଲେ ତ ଉପାସ ରହିତେ ପଡ଼ିବ ନା, କିନ୍ତୁ ଖାଇବାକୁ ପଡ଼ିବ। ନ ଖାଇଲେ ଉପାସ ରହିବ। ତ ସାଙ୍ଗମାନେ ଯେଉଁମାନେ ବାହାରେ ନାହ, ଘର ପାଖରେ ଅଛ, ଭଲରେ ଅଛ, ସେମାନେ ବାହାରକୁ ଆସିବା କଥା ଭାବିବନି ଜମା ବି। ବାହାରେ ବହୁତ ଖରାପ, ମାନେ ଭଲ ଖରାପ ମାନେ ସେମିତି ବି ଖରାପ ନାହିଁ, ଭଲ। ବାହାର ଗୋଟେ ଜିନିଷ କ'ଣ, ଟେନସନ୍ ମାଇଣ୍ଡରେ ରହିବନି। ଘର ଟେନସନ୍ ରହିଲା ହେଲେ ସିଆଡ଼ୁ ଆସିଲ, ରୋଷେଇ କଲ, ଖାଇଲ, ଶୋଇଲ, କେହି କିଛି କହିବାର ନାହିଁ। ତମ ନିଜ କାମ ନିଜେ କଲ। ଆଉ ଘରେ ରହିଲେ ଆଏ ଛୁଆଟେ ସେଠିକି ଜାନା, ଏଠିକି ଜାନା, ସେଠିକି ଜାନା, ହେଲେ ଘରେ ରହିଲେ ଶାନ୍ତି। ମାନେ ଘରେ ଅଛ, ଗାଁରେ ଦେଖ ଭଲ କାମ ଗୋଟେ ଦେଖିକି ସେଠି ଗାଁରେ ଜବ୍ ପାଇଁ ଲାଗିଯାଅ। ବାହାରକୁ ଆସିବା କଥା ବିଲକୁଲ ଭାବିବନି। ବାହାରେ ମାନେ ଗୋଟେ ଦିନ ତୁମର ଦେହ ଖରାପ ହେଉଛି, ସେଠି ହଁ ମୋର ଏଠି ଭାଇ ଅଛି, ସାଙ୍ଗସାଥି ଅଛନ୍ତି, କି ଦେହ ଖରାପ ହେଲା ତୁମ ପାଇଁ 2 ଦିନ ଡ୍ୟୁଟି ଛୁଟି କଲେ, ତୁମ ହସ୍ପିଟାଲ ନେଇକି ଗଲେ, ତୁମ ପାଇଁ ରୋଷେଇ କରିକି ଦେଲେ, ଖାଇଲେ। ଯେଉଁଠି ନାହାନ୍ତି ତୁମର କି, ସେଠି ଯାଇ କ'ଣ କରିବ? ମେଡ଼ିକାଲ ନେଇକି ଯିବା ପାଇଁ କେହି ନଥିବେ, ରୋଷେଇ କରିବା ପାଇଁ। ଆଉ ଜ୍ୱର ହେଲେ ତ ଜାଣିଥିବ, ଦେହ ଖରାପ ହେଲେ ଏଠା ସେଟା ଖାଇବାକୁ ପୁରା ଫୁଲ୍ ମନ ହେବ। ଏଠା ସେଟା ଖାଇବାକୁ ମନ ହେଲେ କିଏ ବନେଇକି ଦେବ? ନିଜେ ବନେଇବ, ଖାଇବା, ନାହିଁ ତ ଉପାସ ଶୋଇବ। ଘର ଫୋନ୍ କଲେ କ'ଣ କହିବ, କ'ଣ କରୁଛ, ଦେହ ଭଲ ଅଛି ନା? ଦେହ ଖରାପ ଥିଲେ ବି ଭଲ ଅଛି। ଘର ଲୋକ ଭରସାରେ ଅଛନ୍ତି, ତୁମେ ଯଦି କହିବ ଏଠି ଦେହ ଖରାପ ବି ଅଛି, ଘର ଲୋକ କ'ଣ ଭାବିବେ? କ'ଣ ହେବ? ସେମାନେ ପୁରା ଭାଙ୍ଗି ପଡ଼ିବେ। ନ ଖାଇଥିଲେ ହଁ ଖାଇ, ଘରେ ଫୋନ୍ ମାରିକି ପଚାରିଲେ କ'ଣ ରୋଷେଇ ହେଇଛି? ରୋଷେଇ ହେଇନଥିଲେ ବି ଘର ଫୋନ୍ରେ କହିବାକୁ ପଡ଼େ କି ଆଜି ଚିକେନ୍ ହେଇଛି, କି ଏଟା ହେଇଛି ସେଟା ହେଇଛି। ରୋଷେଇ ହେଇନଥିବ ହେଲେ କହିବାକୁ ପଡ଼ିବ ରୋଷେଇ ଏଟା ହେଇଛି ସେଟା ହେଇଛି। ମା ଭିଡ଼ିଓ କଲ୍ କରିବେ, କହିବେ ଦେଖା ନା କିଛି ରୋଷେଇ ହେଇଛି, ଏ ଭିଡ଼ିଓ କଲ୍ ଲାଗୁନି, ନେଟୱାର୍କ ସ୍ଲୋ କହିକି ଯେ ବାଟ ହେଲେ କଥା ବୁଲେଇବାର ଅଛି। କିନ୍ତୁ କହିହେବ କି ଆଜି ରୋଷେଇ କରିନି, ଭୋକର ଅଛି? ଘର କହିଲେ କ'ଣ ହେବ? ଘର ଲୋକ କ'ଣ କହିବେ? ଘରକୁ ପଳେଇବା। ଘରର ପରିସ୍ଥିତି ଅଛି। ମାନେ ବାହାରେ ଯେଉଁମାନେ ରହିଛନ୍ତି ସେମାନେ ହିଁ ଜାଣିଛନ୍ତି ବାହାର ଦୁନିଆ କେମିତି। ଗାଁର ଯେଉଁମାନେ ରହିଲା ତାଙ୍କ ଛୁଆ ପରେ ଏତେ ଇନକମ୍ କରୁଛୁ, ସେତେ ଇନକମ୍ କରୁଛୁ, ବାହାରେ ଯାଇଥିଲେ ବାହାରେ ଏଠି କେମିତି କାମ ଆଉ କେମିତି କ'ଣ ଚଳୁଛେ ଆମେ ଜାଣିଛୁ। ସେଇଟା ହେଲା ଚାଉଳ ପାଖରୁ ନେଇକି ପାଣି ସୁଦ୍ଧା ବି କିଣା, ହଗିବା ପାଣି ବି କିଣା ହେଲା, ଗାଧୋଇବା ହଗିବା ସବୁ ପାଣି, ଟୋଟାଲ୍ ପୁରା ଫୁଲ୍ ପାଣି କିଣା। ଦେଖିବ ସାଙ୍ଗମାନେ ମୋ ରୁମ୍ ଦେଖ, ଛୋଟ ରୁମ୍ଟେ, କେତେ ବଡ଼ ରୁମ୍, 6,500 ଟଙ୍କା ନେଉଛି ମାସକୁ। ଏଇଟା ହେଉଛି ମୋ କିଚେନ୍। ଏଇଠି ଗୋଟେ ଆର୍ସି ଲଗେଇ ଦେଇଛି ଆମର। ଏଇଠି ରହିଲା ବ୍ରସ୍, ଏଇଠି ପ୍ଲେଟ୍ ରଖିଛୁ। ଆମର ଚୁଲା, ପାଣି ସିଷ୍ଟମ୍, ଫ୍ରିଜ୍ ଗୋଟେ ଅଛି, ଏଇଟା ବାକି ଖରାପ ହେଇଛି, ଚାଲୁନାହିଁ, ପୋଡ଼ିଯାଇଛି।
छोट रूमटे ये आम परिया रही ये 3 जन रूममेट शोचे 3 जन रूममेट मैंने ये भी आम गाँ पिला सब सांगर आम रही सांगर रही कम कर गोटे छोट रूम हाँ बाकी ये गोटे खट पड़ी ये 2 जन आम शोचे बाकी आम जिम सामान भी देखिपे केत आम टाइम मिले जिम भी कर रूम भर बाथरूम देती एतिक रूम रूम को 6,500 टका पैसा बाकी कर्णाटक गोटे जिनस भल इलेक्ट्रिक बिल दवा पड़े इलेक्ट्रिक बिल फ्री यहीटा गोटे भल पानी बिल दवा पानी बिल आम 6 जन रोज रूम 6 जन को पानी बिल पाखापाखि 700-800 टका पानी बिल आस गोटे गोटे मसरे भाव पानी भी किणा पड़ू गाँव में कौन जिते सफिसीयंट पानी यूज कर सुविधाटा ना चलते सामान आज दुख भरा कहानी ये समाप्त करवा आगे बढ़िया मिसवा नेक्स्ट वीडियो जदि बेंगलोर में रही चाहूँगी तो कमेंट करेंगे केमी कौन कम खाଇବା पीवा रहा केमी कौन कमेंट करेंगे मुझे सब कह वीडियो माध्यम कहि कमेंट करेंगे नेक्स्ट वीडियो में मिसिया रही सांग मैंने जय जगन्नाथ बाय।